ଆଚ୍ଛା, ତାମାନେ ତମେ ମାନୁଛ ତମେ ପୋଷ୍ଟ କରିଥାନ୍ତ ଆଉ ମୁଁ ଚୁପ୍ ରହିଥାନ୍ତି? କଣ କହିଲ? ଗୋଟେ ସ୍ତ୍ରୀ ସବୁବେଳେ ଗୋଟେ ସ୍ୱାମୀର ମର୍ଯ୍ୟାଦା ରକ୍ଷା କରେ। ଆଉ ସ୍ୱାମୀ ଯାଇକି ପର ଝିଅ ସହିତ ରାତି କଟାଏ, କେତେବେଳେ ହୋଟେଲରେ, କେତେବେଳେ ଘରେ, କେତେବେଳେ ମୋ ସହିତ ଝଗଡା କରିଦେବ। ଯେତେବେଳେ ମୁଁ ଘରକୁ ପଳେଇବି, ସାଙ୍ଗେ ସାଙ୍ଗେ ସ୍ୱାମୀ ଗାୟବ ହେଇଯିବ ଝିଅମାନଙ୍କ ପାଖକୁ। ଏଇଭଳିଆ ମର୍ଯ୍ୟାଦା ରକ୍ଷା କରେ? କାଇଁ, କୋଉ ଗୋଟେ ପର୍ଟିକୁଲାର ଗୋଟେ ପୁରାଣ ବହି ସଜେଷ୍ଟ କଲ, ଯୋଉଥିରେ ଲେଖା ହେଇଥିବ ଯେ ଏମିତି ଏମିତି ସ୍ୱାମୀ କଲେ ସ୍ତ୍ରୀ ସବୁବେଳେ ମର୍ଯ୍ୟାଦା ରକ୍ଷା କରିବ? ତମେ କଣ କହିଲ? ସୋସିଆଲ ମିଡିଆକୁ ଆସନି। ଆଜ୍ଞା, ସେଇ ସୋସିଆଲ ମିଡିଆ ରିପୋର୍ଟର ଭାଇ ମାନେ, ନ୍ୟୁଜ ର ରିପୋର୍ଟର ଭାଇ ମାନେ ମୋର ସତଟାକୁ ଆଣିବା ପାଇଁ ମତେ ବହୁତ ସାହାଯ୍ୟ କରିଛନ୍ତି ଆଉ ମୁଁ ସବୁବେଳେ ଥ୍ୟାଙ୍କଫୁଲ ରହିବି କି ସେମାନେ ମତେ ସେତିକି କୋଅପରେଟ କରିଛନ୍ତି ଆଉ ସତକୁ ସାମ୍ନାକୁ ଆଣିଛନ୍ତି। ଆଉ ତମ କଥା ଶୁଣିକି ମୁଁ ସୋସିଆଲ ମିଡିଆରେ ଚୁପ୍ ରହିବି, ଯାହାର କଥା ମୁଁ 8 ବର୍ଷ ହେଲାଣି ଶୁଣୁଥିଲି? କଣ ଘରର କୁଟି କଉଡିଟା ବି, ଘରର ଗୋଟେ ଛୋଟ ଜିନିଷଟେ ବି ମୋ ନାଁରେ ନାହିଁ। କଣ ପାଇଁ? କାହିଁକିନା ତମେ ସେତିକି ଚାଲାକ ଆଉ ତମେ ସେତିକି ଚାଲାକିରେ ମୋ ସାଥିରେ ଗେମ୍ ଖେଳିଛ। ଆଉ ଏବେ ବି ମିଷ୍ଟର ଗୁଲୁଆ, ଟାଇମ ଅଛି। ମୁଁ କହୁଛି ଆସ। ତମେ ଯଦି ଗୋଟିଏ ବାପାର ପୁଅ ହେଇଥିବ, ତମେ ଆସ, ଲାଇଭ ଭିଡିଓ ବନେଇକି ଆସ। "ଆଜ୍ଞା ଦେଖନ୍ତୁ, ମୁଁ ଯାଉଛି" କହିକି ଭିଡିଓ ବନାଅ ଆଉ କୋର୍ଟରେ ପହଞ୍ଚ।